ଏମିତି ଅଛି, ମାସକୁ ମାସ ଯାଉଛି ମେଡ଼ିକାଲ, ସେମିତି ଚେକଅପ୍ ଚାଲିଛି, ସେମିତି ଖର୍ଚ୍ଚ ଅଛି। ପ୍ରତି ମାସରେ କେତେ କ'ଣ ହେଉଛି? ପ୍ରତି ମାସରେ 12,000ରୁ କମ ନାହିଁ। ନା କିରଣ ହେଲା, କୋଉ ହାତଟା ବର୍ତ୍ତମାନ ପୁରା ୱିକ୍ ଅଛି? ଏଇଟା ଏଇ ହାତ। ଡାଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏପରି ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖେଇବି ଯେ ସେମାନେ ଦୁଇ ଜଣ ପାରାଲିସିସ୍ ରୋଗୀ, ଆମ ଗାଁର ବହୁତ ଦୁଃଖ କଷ୍ଟରେ ରହିଛନ୍ତି, ଘର ପରିବାରର ସେତିକି ସମ୍ବଳ ନାହିଁ, ସେତିକି ସକ୍ଷମ ନାହିଁ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଜଣେ ଯେ ମାଆ ଅଛନ୍ତି, ତାଙ୍କ ପୁଅଟି 18 ବର୍ଷ ହେଲାଣି, ସିଏ ପାଖାପାଖି ପ୍ରତି ମାସରେ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଜଣେ ଯିଏ ରହିଛନ୍ତି, ସେ ଗାଡ଼ିରୁ ପଡ଼ି ଯାଇଥିଲେ, ତାଙ୍କର ବି ପାରାଲିସିସ୍ ହୋଇଯାଇଛି, ସେ ଭଲ ଭାବେ ଚଲାବୁଲା କରିପାରୁନାହାନ୍ତି। ପ୍ରାୟତଃ 2 ବର୍ଷ 2.5 ବର୍ଷ ହେଲାଣି ସେ ବି ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ତାଙ୍କର 2 ଗୋଟି ପିଲା ଏବଂ ତାଙ୍କ ସ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କ ପାଖରେ କୌଣସି କର୍ମ ନାହିଁ, କର୍ମ ବି ସେ ଭଲ ଭାବେ କରିପାରୁନାହାନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ମୋ ପାଖରେ ବସିଛନ୍ତି ଆମ ତପନ ଭାଇ, ବହୁତ ଗୋଟେ ବଡ଼ ଦୁର୍ଘଟଣାରେ ସେ ପଡ଼ିଥିଲେ, ତାଙ୍କ ବେକ ଦେଖୁଥିବ, ଏଠାରେ ଅପରେସନ୍ ହୋଇଛି। ଏ କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼୍ର ଯେଉଁ କଟିକଟା ଛକ ରହିଛି, ଏଠି ହିଁ ମଟର ସାଇକେଲରୁ ଗାଡ଼ିରେ ପଡ଼ିଯାଇଥିଲେ, ପାରାଲିସିସ୍ ତାଙ୍କର ହୋଇଯାଇଥିଲା, ଦେହ ହାତ ଭଲ ଭାବେ ଚାଲୁନି ଏବଂ ଯାହା ହଉ ମୁଣ୍ଡଟା ଠିକ୍ ସେ କାମ କରୁଛି। ଆଉ କ'ଣ ଦେହ ପା କେମିତି ରହିଛି? ତ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ଚଲାବୁଲା ବେଶୀ ଭାବରେ କର, ଫ୍ରି ହଉନି। ଫିଜିଓଥେରାପି ଚାଲିଛି ନା ଫିଜିଓଥେରାପି ଚାଲିନି? ବନ୍ଦ 3 ମାସ ଗଲି, 3 ମାସ। ଆଉ ଘରେ ବସି ବସି ମାନେ ସମୟ ଗୁଡ଼ିକ ଚାଲିଯାଉଛି? 4:00 ପଳାଉଛି ସକାଳେ, ସକାଳେ ଯାଉଛି ବସିଲ ବୁଲି, 2-3 ବୁଲିବାକୁ ଯାଉଛ, ବସିଲ ଯାଉଛି, ପଟକୁ ଯାଉଛି। କୋଉ ହାତଟା ବର୍ତ୍ତମାନ ପୁରା ୱିକ୍ ଅଛି? ଏଇ ହାତ, ଡାଣ ହାତ। ଡାଣ ହାତରେ କିଛି ଲେଖି ହଉନି? ଲେଖି ହେଉଛି, ହ୍ୟାଣ୍ଡ ଟ୍ରିଙ୍ଗ ଭଲ ହେଉନି, ଭଲ ହେଉନି। ସେପଟ ବାମ ହାତଟା, ବାମ ହାତ ଓକେ ଓକେ ଅଛି। ଖାଇବା ପିଇବା କୋଉ ହାତରେ କରୁଛି? ଡାଣ ହାତରେ ଖାଉଛି, ଡାଣ ହାତରେ। ସେ ତାକୁ ଆସ୍ତେ ଆସ୍ତେ ଫଙ୍କସନ୍ କଲେ ସେ ଠିକ୍ ଠିକ୍ ନିଜ କାମ ନିଜେ କରୁଛ, ନିଜ କାମ, ଖାଇବା ପିଇବା ଝାଡ଼ା ଯିବା ମାନେ ସବୁ ଠିକ୍ଠାକ୍ ହେଉଛି, ହାତରେ ଲମ୍ବୁନି ଲମ୍ବୁନି। ସେ ଲମ୍ବିବ ଆସ୍ତେ ଆସ୍ତେ, ପାରାଲିସିସ୍ ହେଲା ମାନେ ଗୋଟେ ପାଖ ଯେମିତି କହନ୍ତି ଅଚଳ ହେଇଯାଏ, ଇଏ ପ୍ରେସର ଅଧିକ ରହିଲେ ପାରାଲିସିସ୍ ହିଁ ହେବ, କାରଣ ବ୍ଲଡ଼ ପ୍ରେସର ଯଦି ନ ରହିବ ପାରାଲିସିସ୍ ହଠାତ୍ କରିବ ନାହିଁ। ଙ୍କୁ ତ ପଛରେ ଦେଖିଲେ, ସିଏ ବି ଗାଡ଼ିରୁ ପଡ଼ି ପାରାଲିସିସ୍ ଅବସ୍ଥାରେ, ବହୁତ ସିରିୟସ୍ ଅବସ୍ଥାରେ ଥିଲେ, ଏବେ ଟିକେ ମୁକୁଳିଛନ୍ତି। ଆଉ ଗୋଟେ ମାଆର ଦୁଃଖ ଦେଖ, ତା ପୁଅଟି, ତା ବଡ଼ ପୁଅଟି, ସିଏ ମଧ୍ୟ ସାଇକେଲରୁ ପଡ଼ି, ସିଏ ଅବସ୍ଥା କେମିତି କ'ଣ କ'ଣ ହେଇଥିଲା? 2013ରେ ତ ଯାଉଥିଲା ସ୍କୁଲ, ପଡ଼ିଗଲା, ସେଇଦିନ ଠାରୁ ତ ପଡ଼ିଛି, ଆଉ ମେଡ଼ିସିନ ଖାଇ ଖାଇ ଆଉ ତ ଭଲ ହେବାର ନାହିଁ, ସେମିତି ଅଛି, ମାସକୁ ମାସ ଯାଉଛି ମେଡ଼ିକାଲ, ସେମିତି ଚେକଅପ୍ ଚାଲିଛି, ସେମିତି। ଖର୍ଚ୍ଚ ପ୍ରତି ମାସରେ କେତେ କ'ଣ ହେଉଛି? ପ୍ରତି ମାସରେ 12,000ରୁ କମ୍ ନାହିଁ। ସେ କଟକର କେଉଁ ଜାଗାରେ ଦେଖାଉଛି? ସେଇଟା ବାଳକୃଷ୍ଣ କୁଅରଙ୍କ ପାଖରେ, ବାଳକୃଷ୍ଣ କୁଅରଙ୍କ ପାଖରେ। ଡକ୍ଟର ବାବୁ କ'ଣ କହୁଛନ୍ତି ରୋଗର ମାନେ କେତେ ଇଏ କ୍ୟୁର ହେଇପାରିବ ନା ନାହିଁ? କହୁଛନ୍ତି ମେଡ଼ିସିନ ଖାଇବ ସେମିତି ସାରା ଦିନ ପାଇଁ, ଆଉ ସେମିତି ଦୁଃଖେ କଷ୍ଟେ ସେମିତି ମାସକୁ ମାସ ନେଉଛୁ ଆଉ। ତାର ମେଡ଼ିସିନ ଖାଇଲା ପରେ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି କି? ହଁ, ଅଳ୍ପ କିଛି କିଛି ହେଇଛି ସେମିତି, ହେଲେ ହାତ ଗୋଡ଼ ତ ତାର କିଛି କରିପାରୁନି, ଆଉ ସବୁ ମୁଁ କରିବାକୁ ପଡ଼ୁଛି ଆଉ। ପ୍ରଥମେ ଯେତେବେଳେ ପଡ଼ିଗଲା, ଯେତେବେଳେ ପଡ଼ିଗଲା ତାପରେ ତାର ଶରୀରରେ କ'ଣ ସବୁ ଅଲଗା ଅଲଗା ପରିବର୍ତ୍ତନ ଆସିଲା? ତାର ହାତ ଗୋଡ଼ ମୋଟେ ଚଳିଲାନି। ଆଚ୍ଛା। ତାପରେ ମେଡ଼ିସିନ ଦ୍ୱାରା ଉଠିଲା, ତାପରେ ଏବେ ସୁଦ୍ଧା ବି ଚଲେଇବାକୁ ପଡ଼ୁଛି, ସେ ବି ଛାଁ ଛାଁ ବି ଚାଲିପାରୁନି ଆଉ ଏଇଭଳିଆ ଆଉ। ହଁ, ତଥାପି ବୟସ କେତେ ହେଇଗଲାଣି ପୁଅ? ବୟସ ହେଇକି 18। 18 ବର୍ଷ ହେଲାଣି। 18 ବର୍ଷର ପୁଅ, ମାଆକୁ କେତେ ଦୁଃଖ ଯନ୍ତ୍ରଣା ଆକ୍ଚୁଆଲି। ମା କଥା କହିଲୁ ଟିକେ? ହଁ ହଁ ଆଜ୍ଞା ଆଜ୍ଞା। ଆଉ କ'ଣ ପାଠ ଫାଠ ବା କିଛି ମନ ନାହିଁ? ମନେ ଅଛି, ସବୁ ମନେ ଅଛି, ସବୁ ମନେ ଅଛି। ଆଉ ବୋଉ ନା କ'ଣ? ଜ୍ୟୋତ୍ସ୍ନା ରାଣୀ ମଲ୍ଲ। ହଁ। ଆଉ ବାପା ନା କ'ଣ? କିରଣ ହେଲା, ଆଇ କିଚନ ହେଲା। ବା ପାଠ କ'ଣ ମନେ ଅଛି? ହଁ କ'ଣ କହିଲେ? ଆଉ କ'ଣ ଅଛି? ଅ ପରେ, ଆ ପରେ, ଆ ପରେ,
ଆପରେ କିଛି ମନେ ନାହିଁ ଆଉ ନା ପାଠ ଟୋଟାଲ ଭୁଲି ଗଲୁଣୁ ନାଇଁ କି ନା ହଁ ଏ ବି ସି ଡି ବି ମନେ ଅଛି କିଛି ମନେ ନାହିଁ ବା କହିପାରୁନି ତାର କିଛି ସେମିତି ମେମୋରି ଠିକ ସେ ରହୁନି କାମ କରୁନି ମେମୋରି ଯାହା ମନକୁ ଆସୁଛି ସେ କହିଦେଉଛି ବା ଚାଲୁ ଯୋଉ ଚାଲୁଛି ଯୋଉ ଆମେ ଦେଖିଲେ ଚାଲିରେ ଗୋଟେ ସ୍ଥିର ନାହିଁ କେତେବେଳେ ଟିକେ ଜୋର ଚାଲିଯାଉଛି ପୁଣି ଧୀରେ ଧୀରେ ଚାଲୁଛି ଏଇସବୁ ଦୁଃଖର ପରିସ୍ଥିତିରେ ଗାଁରେ ଏଇଭଳି ପିଲାମାନେ ରହିଛନ୍ତି ଏପଟେ ତପନ ବାବୁଙ୍କର ଦୁଃଖକୁ ଏପଟେ ତାଙ୍କ ନାଁ ବି ତପନ ମଲ୍ଲ ଦି ଜଣ ତପନ ବାବୁ ବସିଛନ୍ତି ଯେଉଁମାନେ ଦେଖୁଛନ୍ତି ଯଦି କିଛି ହେଲ୍ପ ହୋଇପାରେ ବା ଆଙ୍କୁ କେଉଁଠି ଟ୍ରିଟମେଣ୍ଟ କରାଗଲେ ଏମାନେ ସୁସ୍ଥ ହୋଇପାରିବେ ଆପଣମାନେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଦର୍ଶକ ବନ୍ଧୁ ସନ୍ଧ୍ୟା ହେଇ ଆସିଲାଣି ଆଜି ପାଇଁ ବ୍ଲଗ୍କୁ ଏଇଠି ସମାପ୍ତି କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ନମସ୍କାର ଧନ୍ୟବାଦ।